ಕಲಿ ರಾಯಗಡಾ ಟೌನ್ ರೇ ಶಹರ ರೇ ಗೋಡೌನ್ಸ್ ರೇ ಇಲ್ಲಿಗಲಿ ಗುಟ್ಕಾ ଷ୍ଟୋର କରିକି ଜଣେ ବିକ୍ରି କରୁଛି ସେମିତି ଖବର ପାଇଥିଲୁ ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା ଟୋଟାଲ ରାୟଗଡ଼ା ଟାଉନରେ ତିନିଟା ଜାଗାରେ ଗୁଟ୍କା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି ଦୁଇଟା ଜାଗାରେ ଜବତ ହେଇଥିଲା ସେସବୁ ମଝିରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟର ହେଇଛି ତା ଭିତରେ ଚାରିଟା ଜାଗାରେ ସେ କିଙ୍ଗ ପିନ୍ ଅଛି ତାର ନାଁ ଅଛି ରବି କୁମାର ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ ଟୋଟାଲ ଗୁଟ୍କା ସବୁ ମିଶିକି ପାଖାପାଖି 25 lakh ୱର୍ଥ ଅଛି ମାର୍କେଟରେ ସେ ଆକ୍ୟୁଜ ଆରେଷ୍ଟ ହେଇଛି ଯେଉଁ ମେନ୍ କିଙ୍ଗ ପିନ୍ ଅଛି ବାକି ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।